ମୁଁ ଆଜି ଏତିକି କେବଳ ସୂଚନା ଦେବି ଯେ ଯଦି ବଳଦେବଜୀଙ୍କର ଆଶୀର୍ବାଦ ରହେ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହେ, ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଦିନର ଗୋଟେ ଆକାଂକ୍ଷା ଅଛି, ଗୋଟିଏ ଶିଳ୍ପ ବଡ଼ ଆକାରରେ ହେଉ, ଗୋଟିଏ ଭଲ ଶିଳ୍ପାଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ଗଢ଼ି ଉଠିବ, ଷ୍ଟିଲ୍ ପ୍ଲାଣ୍ଟ ଗଢ଼ି ଉଠିବ, ଯାହାର ଲାଭ ଏ ଜିଲ୍ଲାର ଅର୍ଥନୀତି, ଜିଲ୍ଲାର ରୋଜଗାର, ଜିଲ୍ଲାର ଆନୁଷାଙ୍ଗିକ ବିକାଶରେ ତାର ପ୍ରଭାବ ରଖିବ। ପୂର୍ବ ଭାରତର ପ୍ରଗତିରେ ଯୋଡ଼ି ହେଲା ଆଉ ଏକ ମାଇଲ ଖୁଣ୍ଟ, ଉଜ୍ଜୀବିତ ହେଲା କେନ୍ଦ୍ରାପଡ଼ାରେ ଶିଳ୍ପାୟନର ସ୍ୱପ୍ନ, ପୁଞ୍ଜିନିବେଶ ସହ ନିଯୁକ୍ତି କ୍ଷେତ୍ରରେ ବଡ଼ ଯୋଗଦାନ ଦେବାକୁ ଯାଉଛି ମିତଲ। ଦୁଇ ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆର୍ସେଲର ମିତଲଙ୍କୁ ଭେଟିବା ପରେ ଆଜି ଓଡ଼ିଶାରେ ପହଞ୍ଚିଛନ୍ତି ଆର୍ସେଲର ଷ୍ଟିଲ୍ର ଅଧ୍ୟକ୍ଷ ଏଲିନ ମିତଲ। କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ କରିବା ନେଇ ଗୁରୁବାର ରାଜ୍ୟ ସରକାରଙ୍କ ସହ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। କେନ୍ଦ୍ରାପଡ଼ାରେ ଆର୍ସେଲର ମିତଲ କରିବ ବୃହତ ଷ୍ଟିଲ୍ ପ୍ଲାଣ୍ଟ, ଏନେଇ ରାଜ୍ୟ ସରକାର ଓ ଆର୍ସେଲର ମିତଲ କମ୍ପାନୀ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସ୍ୱାକ୍ଷରିତ ହୋଇଥିବା ଏମ୍ଓୟୁ ଅନୁସାରେ କେନ୍ଦ୍ରାପଡ଼ାରେ ବାର୍ଷିକ 12 ମିଲିୟନ ଉତ୍ପାଦନ କ୍ଷମତା ସମ୍ପନ୍ନ ଏକ ଷ୍ଟିଲ୍ କାରଖାନା ପ୍ରତିଷ୍ଠା କରିବ ଆର୍ସେଲର ମିତଲର ନିପନ ଷ୍ଟିଲ୍, ଆଉ ଏଥିପାଇଁ 50,000 କୋଟି ଟଙ୍କା ନିବେଶ କରାଯିବ। ଆଜି ଲୋକସେବା ଭବନରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହେବାବେଳେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆର୍ସେଲର ମିତଲର ମୁଖ୍ୟ ଏଲ୍ଏନ୍ ମିତଲ। ଦୁଇ ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲେ ଆର୍ସେଲର ମିତଲ ଷ୍ଟିଲ୍ର ଚେୟାରମ୍ୟାନ୍ ଏଲ୍ଏନ୍ ମିତଲ। ଖଣିଜ ସମ୍ପଦରେ ଭରା ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଏଲ୍ଏନ୍ ମିତଲଙ୍କୁ ପ୍ରସ୍ତାବ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।